Hello guys, welcome to my channel. ଚାପୁଡ଼ା ସାଙ୍ଗରେ ମୁଢ଼ି ଚୁଡ଼ା ସାଙ୍ଗରେ ମୁଢି ଚୁଡ଼ା ସାଙ୍ଗରେ ମୁଢ଼ି ଚାପୁଡ଼ା ନା ବିଦା ବାପା ଆପଣ ଆକୁ ଟିକେ ଟିକେ ଖାଆନ୍ତୁ। ମୁଁ ଅଣ୍ଡିରି ପିଠା ଆଉ କିଛି ଖୁର ଦେଇଛି। କାଇଁ ଠିଆ ହେଇଗଲୁ ସଡନ? ତୋ ଘରେ ମାଇ ପିଠା ଏଣ୍ଡୁରି ପିଠା ତିଆରି କରୁଛନ୍ତି ପୁଣି ତା ଭିତରେ ଏଡ଼ିକି ରକେଟ ନାଗରେ ପିଲା ହବନି କହୁଛି ଚୋଖା ମାଲଟା ସେ ତ ଭାଉଜ ହବ ଟି ଏ ବାବୁ ତମର ଏଠି କଣ କାମ? ଆମେ ଭାଉଜଙ୍କୁ ଫୁଲ ତୋଳିବାରେ ସାହାଯ୍ୟ କରୁଥିଲୁ। ସାହାଯ୍ୟ କରୁଛନ୍ତି ଯେ ମନ୍ଦିର ତୋଳୁଛି ବୋଉ ମୋର ଏଠି ଅନଉଛ ବୋଉ କରେ ବାପା ସେମାନେ ସବୁ ମୋର ଦାଉର ହେବେ। ଦାଉର ଦାଉର ଦିଅର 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 ଗିଅର ନା ଷ୍ଟେରିଂ ଦିଅର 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 ନା ଢକ୍ ଢକ୍ ଦିଅର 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 ବାପା what is this? ଇଏ ଥୋପ ଥୋପ ତୋପ ତୋପ ନା ବନ୍ଧୁକ ତୋପ ନୁହେଁ ଥୋପ ଥୋପ ତୋପ ମାନେ ଆକୁ ମାଛ ଖାଇବ fish eat this. ହଁ ହଁ ୟା Okay. ଆଉ ଖାଇଲେ ଏଠି କୋଉ କୋଉ ମାଛ ଅଛନ୍ତି? ରୋଇ ମାଛ ଅଛି ରାଇ ରାଇ ନା ତରକାରୀ ରୋଇ ରୋଇ ରୋହି ରୋହି ହଁ ରୋଇ ମାଛ ଆଉ ଗୋଟେ ଶେଉଳ ଷୋଳ 17 ନା 16 ଶେଉଳ ଶାଉଳ ହଁ ଶାଉଳ ମାଛ ହଁ କରାଣ୍ଡି ଖୁରାଣ୍ଡି କୁରାଣ୍ଡି ନା କୁତକୁତି କୋରାଣ୍ଡି କୋରାଣ୍ଡି ଗ୍ରାଣ୍ଡି ହଁ ବୁବାରୁ ଖସିଗଲା ଭେରି କ୍ଲେଭର ଫିସ୍। ହଁ ବାପା ଆପଣଙ୍କ ପାଇଁ ମୁଁ ନାଲୁଆ ଚା କାପେ କାପେ କରିଛି। ନାଲୁଆ ନା ଭାଲୁଆ ନାଲି ଚା ନାଲିଆ ଚା ହଁ ରେଡ୍ ଟି ହଁ କପେ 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 କରିଛି। ହଁ ଆପଣ ପାଆନ୍ତୁ। ପାଆନ୍ତୁ ନା ମୋ ପାଦୁକ